ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ରଘୁନାଥ ଟ୍ୟୁଟୋରିଆଲର ଆଉ ଗୋଟାଏ ଅଧ୍ୟାୟକୁ ସ୍ୱାଗତ। ଆମେମାନେ ଜାଣିବା ଆଜି ଯମଜ ରାଷ୍ଟ୍ର ବା ଯାଆଁଳା ରାଷ୍ଟ୍ର ନାଇଜେରିଆ ବିଷୟରେ। ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିଦେବା ଆଜିର ଏ ଭିଡ଼ିଓକୁ। ହଁ ବନ୍ଧୁଗଣ, ଚାଲ, ଆପଣମାନେ ଜାଣିଛନ୍ତି କି ଯମଜ ରାଷ୍ଟ୍ର ହେଉଛି ନାଇଜେରିଆ। ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରେ କିଛି ନା କିଛି ଚମତ୍କାର ଥାଏ। ଏହି କ୍ଷେତ୍ରରେ ଆଫ୍ରିକା ପରି ରାଷ୍ଟ୍ର ବା ବାଦ୍ କିପରି ପଡ଼ିଥାନ୍ତା? ଆଫ୍ରିକାର ନାଇଜେରିଆ ଅଞ୍ଚଳଟି ଯମଜ ରାଷ୍ଟ୍ର ଭାବେ ବିଶ୍ୱ ସ୍ତରରେ ପରିଚିତ। ଆଫ୍ରିକାର ସେହି ରାଷ୍ଟ୍ର। ହଁ ବନ୍ଧୁଗଣ, ବିଶେଷଜ୍ଞଙ୍କ ସର୍ବେକ୍ଷଣରୁ ମିଳିଥିବା ତଥ୍ୟ ଅନୁସାରେ ସର୍ବାଧିକ ଯମଜ ସନ୍ତାନ ଏହି ଅଞ୍ଚଳରେ ହିଁ ଜନ୍ମ ହୋଇଥାନ୍ତି। 1970ରୁ 2016 ମଧ୍ୟରେ ହୋଇସାରିଥିବା ଆକଳନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପ୍ରତି 1000 ଭୂମିଷ୍ଠ ସନ୍ତାନଙ୍କ ମଧ୍ୟରେ 45 ଜଣ ଯମଜ ସନ୍ତାନ ଜନ୍ମ ଲାଭ କରୁଥିବାର ପ୍ରକାଶ। ଇତ୍ୟାଦି ମଧ୍ୟ ଜଣାପଡ଼ିଯାଇଛି ଯେ ଏକ ଗ୍ରାମ, ତା ନାଁ ହେଉଛି ଇଗ୍ବୋରୋ। ଇଗ୍ବୋରୋ ଗ୍ରାମକୁ ଯମଜ ଗ୍ରାମ ନାମରେ ଜଣାଯାଏ। ସେଇ ସ୍ଥାନୀୟ ଅଞ୍ଚଳରେ ସେଇ ତାକୁ ଯମଜ ଗ୍ରାମ ବୋଲି ସମସ୍ତେ ଜାଣିଥାନ୍ତି। ମାନେ ଆଜି ପର୍ଯ୍ୟନ୍ତ କେହି ଏହାର ରହସ୍ୟ ଜାଣିପାରି ନାହାନ୍ତି, କେହି ସଠିକ୍ ଭାବେ କିଛି ମଧ୍ୟ କହିପାରି ନାହାନ୍ତି। କେତେକ ବିଶେଷଜ୍ଞ କହିଛନ୍ତି ଯେ ସେଠାକାର ଜଳବାୟୁ ଅନୁସାରେ ବା ଜଳବାୟୁର ରୂପ ଯୋଗୁଁ ସେଠାରେ ଏହି ପ୍ରକାରର ପ୍ରୋବ୍ଲେମ୍ ସୃଷ୍ଟି ହୋଇଛି। ଆଉ ଏହି କାରଣରୁ ହିଁ ଏଇଠାରେ ଏଇଭଳିଆ ଯମଜ ସନ୍ତାନ ଜନ୍ମଗ୍ରହଣ କରୁଛନ୍ତି। ଏହା ଉପରେ ଅଧିକ ଗବେଷଣା ମଧ୍ୟ ଚାଲୁଛନ୍ତି। ସେଥିପାଇଁ ପ୍ରୁଫ୍ ମୁଁ କହିବି, ଆପଣ ଗୁଗଲରେ ଯାଇକି ସର୍ଚ୍ଚ ମାରି ଦିଅନ୍ତୁ ନାଇଜେରିଆ ଟୁଇନ୍ ବେବି, ସର୍ଚ୍ଚ ମାରି ଦିଅନ୍ତୁ, ସେଠି ଆପଣ ଏଇଭଳିଆ ଆସିବ। ଆପଣ ତ ଭାବୁଥିବେ ଏଟା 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 ଫେକ୍ ବୋଲି। ନା, ଏଟା ଫେକ୍ ନୁହେଁ, ଏଟା ସମ୍ପୂର୍ଣ୍ଣ ସତ୍ୟ। ଏଥିପାଇଁ ଏହାର ପ୍ରୁଫ୍ ଆପଣ ମଧ୍ୟ ଗୁଗଲରେ ହିଁ ଦେଖିପାରିବେ। ଆଉ ଗୋଟେ ବିଶେଷ କଥା ମୁଁ କହିବି, ଆପଣ ବିଭିନ୍ନ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିପାରିବେ। 1970ରୁ 2016 ମଧ୍ୟରେ ଏହି ତଥ୍ୟ ମିଳିଥିଲା। ଏଥିପାଇଁ ମୁଁ ବହୁତ ୱେବସାଇଟ୍ରେ ଭିଜିଟ୍ କରିଥିଲି। ମୋ ସବୁ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଉନାହିଁ, ମୁଁ କେବଳ ଗୋଟେ ଗୁଗଲରେ କେବଳ ଆପଣଙ୍କୁ ଇମେଜ୍ ଗୁଡ଼ାକ ଦେଖାଉଛି। ଆପଣ ମଧ୍ୟ ଅନ୍ୟାନ୍ୟ ୱେବସାଇଟ୍କୁ ଭିଜିଟ୍ କରିକି ଦେଖିପାରିବେ। ମାନେ ଏହାର ରହସ୍ୟ ଏପର୍ଯ୍ୟନ୍ତ ଜଣାଯାଏ ନାହିଁ। ଏଇଟା ହେଉଛି ଜାଣିବାର କଥା। ଏପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା ଚାଲିଛି, କିନ୍ତୁ କୌଣସି ପ୍ରକାରର ତଥ୍ୟ ଆସିନାହିଁ ଯେ କେଉଁ କାରଣ ପାଇଁ ହେଉଛି। ହଁ ବନ୍ଧୁଗଣ, ଏହା ହେଉଛି ନାଇଜେରିଆର ସେହି ଗ୍ରାମ ଇଗ୍ବୋ ରୋ ଗ୍ରାମ। ଏ ଗ୍ରାମ ନାଁ ଇଗ୍ବୋ, ନାଁଟା ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଛି, କିନ୍ତୁ ଇଗ୍ବୋ ରୋ ଏଇ ଗ୍ରାମର ନାମ। ଆଫ୍ରିକା ମହାଦେଶରେ ଏହା ଅଛି। ଏହାର ପ୍ରୁଫ୍ ତ ଆପଣମାନେ ନିଜେ ସର୍ଚ୍ଚ କଲେ ଜାଣିଯିବେ। ଦୟାକରି ଏହାକୁ ଫେକ୍ କୁହନ୍ତୁ ନାହିଁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ କିଛି ବୁଝିପାରିବେ। ମୁଁ ତ ଆପଣଙ୍କୁ ଆହୁରି କିଛି ଦେଖାଇ ଦେଉଛି। ଆଉ ଆପଣ ମଧ୍ୟ ସମାଜ ପେପର, ସମାଜ ପେପର ଦେଖିପାରିବେ। ସମାଜ ପେପରର ଆମର ଗତ ଗତ ଶନିବାର, ଗତ ଶନିବାରର ସମାଜପତ୍ର ଦେଖିପାରିବେ। ସେଠାରେ ହିଁ ଏଇଟା ବାହାରିଥିଲା। ଆଉ ମୁଁ ମଧ୍ୟ ପେପରରୁ ପଢ଼ି ମୋତେ ସନ୍ଦେହ ହେଲା, ତେଣୁ ମୁଁ ଗୁଗଲରେ ସର୍ଚ୍ଚ କଲି। ବିଭିନ୍ନ ୱେବସାଇଟ୍ ଭିଜିଟ୍ କରିବା ପରେ ଏହାକୁ ହିଁ ମୁଁ ପାଇଲି। 7 ପୃଷ୍ଠାରେ ଏହା ଆପଣଙ୍କୁ ମିଳିଯିବ। 7 ପୃଷ୍ଠାରେ ବୁଧବାର 14 ଫେବୃଆରୀ 2018 ଏଇ ଦିନ ଆପଣ ସମାଜ ପେପର ଦେଖିପାରନ୍ତି। ଏଥିରେ ମଧ୍ୟ ଆପଣଙ୍କୁ ଏଠୁ ମିଳିଯିବ। ଆଉ ଆପଣ ଗୁଗଲର ବିଭିନ୍ନ ସାଇଟ୍ ଭିଜିଟ୍ କରନ୍ତୁ, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହାର ପ୍ରୁଫ୍ ମିଳିଯିବ। ମୁଁ ଆଉ ବେଶୀ କିଛି କହି ଲଙ୍ଗ୍ କରୁନାହିଁ ଭିଡ଼ିଓକୁ, ଏଇଠି ରଖୁଛି। ଯଦି ମୋର ଏ ଖବର ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ତ ନିଶ୍ଚୟ ଗୋଟେ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସେସବୁର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ରହୁଛି, ଜୟ ହିନ୍ଦ।